15 तारीख पर्यंत हेबाक थवा अभियान रे जोथरे मोर्चा माने मेंबरशिप करिवे सेथरे युव मोर्चा मध्ये निजर प्रस्तुति चुडांत परजाय रे रखीची एवं कोभली भाबे आमे ओडिसा रो प्रत्येक कॅम्पस एवं हॉस्टेल विशेष भाबे युवक मानकर फुटफॉल थिबा समस्त जागा रे सदस्यता करैबु एवं जो युवक माने आम राज्य रे भारतीय जनता पार्टी को मतदान करै कि सरकार को आनिचंती सेही युवक मानकु आम दल रो कार्यकर्ता करिवा दिगरे एही सदस्यता अभियान प्रथम पहाच हबो एहा संगठन रो पर्व एवं एही पर्व रे युव मोर्चा रो प्रोजेक्ट कार्यकर्ता निजो को शामिल करिवे एथि निमन्ते आमे मंडल स्तर पर्यंत आमर जो माने सदस्यता पई काम करिवे से टोली को प्रिपेयर करेछु एवं आज निर्वाचन मंडली स्तर रु कार्यकर्ता मानकु जिल्ला रक सदस्यता प्रमुख सहप्रमुख मानक सहित डका जाइछि राज्य कार्यालय रे सदस्यता निमन्ते चुडांत प्रस्तुति बैठक हबो एठु जिबा परे समस्ते दिने दुई दिन निज जागा रे जहां बकिया प्रस्तुति थिबो ताकु सारी 1 तारिख रु ए सदस्यता अभियान रे समस्ते शामिल हेबे। ଦେଖନ୍ତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ରାଜନୈତିକ ଦଳ ଯେଉଁ ରାଜନୈତିକ ଦଳ ଆଜି ସରକାରରେ ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଜାଗାରେ ସରକାରରେ ଅଛି ସେ ରାଜନୈତିକ ଦଳ ନିଜର ସଂଗଠନର ପରିବ୍ୟାପ୍ତି ଯେତେବେଳେ କରିବା ପାଇଁ ଚାହୁଁଛି ଯେତେବେଳେ ତା'ର କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି ସେତେବେଳେ ବହୁ ସାଧାରଣ ଲୋକ ତାଙ୍କର ସମସ୍ୟା ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଇ ପାରୁଛନ୍ତି ଏ ସଦସ୍ୟତା ଅଭିଯାନ ଲୋକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ଅବସର ଗୋଟେ ସୁଯୋଗ ତେଣୁ ଲୋକମାନେ ମଧ୍ୟ ଆମର ନେତୃତ୍ୱମାନଙ୍କୁ ନିଜ ପାଖରେ ପାଉଛନ୍ତି ଏବଂ ତାଙ୍କୁ ତାଙ୍କର ସମସ୍ୟାର ସମାଧାନ ମଧ୍ୟ ଏହା ମାଧ୍ୟମରେ କରାଯାଇପାରୁଛି ଠିକ୍ ସେମିତି ଗଣତନ୍ତ୍ର ଯେତେ ମଜବୁତ ହେବ ଗୋଟେ ୱେଲଫେୟାର ଷ୍ଟେଟ୍ରେ ସେତେ ଅଧିକ ଲୋକମାନେ ବିଭିନ୍ନ ପ୍ରକାର ସ୍କିମ୍ରେ ବେନିଫିଟେଡ୍ ହୋଇପାରିବେ ଆମେ ଜାଣିଛେ ଯେ ଆମେ ଗୋଟେ ୱେଲଫେୟାର ଡେମୋକ୍ରାସିରେ ବାସ କରୁଛେ ଏ ୱେଲଫେୟାର ଡେମୋକ୍ରାସି ଗୋଟେ ପଲିଟିକାଲ୍ ପାର୍ଟି ବେସ୍ଡ ଡେମୋକ୍ରାସି ତେଣୁ ଯେଉଁ ରାଜନୈତିକ ଦଳ ଭଲ କାମ କରୁଛି ସେ ରାଜନୈତିକ ଦଳ ଯେତେବେଳେ ମଜବୁତ ହେବ ସେତେବେଳେ ଲୋକମାନେ ସେ ପ୍ରଧାନମନ୍ତ୍ରୀ ଆବାସ ହେଉ ଆୟୁଷ୍ମାନ ଭାରତ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଲାଗୁ କରିଥିବା ସୁଭଦ୍ରା ଯୋଜନା ଭଳିଆ ଯୋଜନା ହେଉ ଏ ସମସ୍ତ ଯୋଜନାର ଅଧିକରୁ ଅଧିକ ଲାଭ ବେଶୀ ଦିନ ପର୍ଯ୍ୟନ୍ତ ଲାଭ ଯେତେ ଭାରତୀୟ ଜନତା ପାର୍ଟି ମଜବୁତ ହେବ ଓଡ଼ିଶାର ଲୋକମାନେ ସେ ଲାଭକୁ ଭଲ ଆକାରରେ ପାଇପାରିବେ ଗୋଟେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ରାଜ୍ୟରେ ପ୍ରତିଷ୍ଠା ହୋଇପାରିବ। ଦେଖନ୍ତୁ ନିହାତି ଭାବେ ଯୁବ ମୋର୍ଚ୍ଚା ସାରା ରାଜ୍ୟରେ 10 ଲକ୍ଷ ଟାର୍ଗେଟକୁ ନେଇକି ଚଳିତ ଥର ସଦସ୍ୟତା ଅଭିଯାନର ପ୍ରଥମ ପର୍ଯ୍ୟାୟ ନିଜ ପାଇଁ ଯେଉଁଟା ଦିଆହେଇଛି ସେଥିରେ ଆମେ ଓହ୍ଲେଇଛୁ ଏବଂ ଏଥିରେ ଆମର ଯେଉଁ ଟାର୍ଗେଟ ରହିଛି ସେଇଟା ହେଉଛି ଓଡ଼ିଶାର ସର୍ବବ୍ୟାପୀ ସର୍ବସ୍ପର୍ଶୀ ଯେଉଁ ନାରା ଆମର ଅଛି ଚଳିତ ମେମ୍ବରସିପ୍ର ତାକୁ ଫୁଲଫିଲ୍ କରିବା ସେହି ଆନୁକୂଲ୍ୟରେ ସମସ୍ତ କ୍ୟାମ୍ପସ୍ ସାମ୍ନାରେ ଏବଂ ସମସ୍ତ ୟୁଥ୍ ଫୁଟଫଲ୍ ଥିବା ଜାଗାମାନଙ୍କରେ ଯେଉଁଭଳି ଭାବେ ଯୁବ ମୋର୍ଚ୍ଚା ସଦସ୍ୟତା କରିବ ଯେଉଁଥିରେ ଦୁର୍ଗାପୂଜା ପଣ୍ଡାଲ ମଧ୍ୟ ଇନକ୍ଲୁଡେଡ଼୍ ରହିବ ସେ ସମସ୍ତ ଜାଗାରେ ନମ୍ବର ଅଫ୍ ପ୍ଲେସେସ୍ ଅଧିକା କରିବା ଏଇଟା ହିଁ ଆମର ଟାର୍ଗେଟ୍।